ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ କପ୍ତିପଦା ଥାନା ଅଧୀନସ୍ଥ ନୂଆସାହି ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଗତକାଲି ସନ୍ଧ୍ୟା ସମୟରେ ବାଲେଶ୍ୱର ଅଞ୍ଚଳର ରଞ୍ଜିତ ପ୍ରଧାନ, ଯିଏକି ହେଉଛନ୍ତି ବାଲେଶ୍ୱର ବିଜେପିର ଯୁବମୋର୍ଚ୍ଚାର ପ୍ରହରୀ ଥିଲେ, ସେ କାଲି ସନ୍ଧ୍ୟା ସମୟରେ ତାଙ୍କ ଶ୍ୱଶୁର ଘରକୁ ଆସିଥିଲେ। ପାଖାପାଖି ରାତି 11 ସମୟରେ ରଞ୍ଜିତ ପ୍ରଧାନ ଗାଡ଼ି ସାଇଡ୍ କରିବା ସମୟରେ ଚାରିଜଣ ଯୁବକ 2 ବାଇକ୍ରେ ସାମ୍ନାକୁ ଆସି ବଚସା କରିଥିଲେ, ଫଳରେ ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକେ ରଞ୍ଜିତଙ୍କ ଛାତି ଓ କର୍ଣ୍ଣମୂଳକୁ ପ୍ରହାର କରିଥିଲେ। ଘଟଣାସ୍ଥଳରେ ରଞ୍ଜିତ ଚେତା ଶୂନ୍ୟ ହୋଇ ପଡ଼ିଯାଇଥିଲେ। ଆମେ ସବୁ ଘର ଭିତରେ ଥିଲେ, ଆମ ଘର ସାମ୍ନାରେ ଘଟଣା ଇଏ ହଠାତ୍ ପୁରା ଭେଣେଇ ଗାଡ଼ି ନେଇକି ଆସୁଛନ୍ତି, ରାସ୍ତା ଉପରେ ବି ଗାଡ଼ି ଅଛି, ସିଏ ଆମ ଘରକୁ ଟର୍ନ କରିବେ, କିନ୍ତୁ ସେହି ସମୟର 3 ମାତାଲି କୁଟୁରୀ ଭଗୀରଥ ଟୁଟୁ ରାଉତ 3 ଟୁଟୁ ବେହେରା 3 ଗାଡ଼ି ନେଇକି ଭଡ଼ରା ଛକ ଆଡ଼ୁ ଆସୁଥିଲେ, ଯଦି ଆସୁଥିଲେ କିନ୍ତୁ ମୋ ଭିଣେଇଙ୍କର କୌଣସି ଭୁଲ ନଥାଇ ସେମାନେ ହଠାତ୍ ରାସ୍ତା ସାଇଡ଼କୁ ଯାଇକି ଅଟକେଇଲେ, କହିଲେ କ'ଣ ହେଉଛି ଦେଖାଯାଉନି ରାସ୍ତା ଗାଡ଼ି ଚଲାଉଛ, ଏମିତିକା କହିକି ଯାଇକି ସେମାନେ ଜୋର ଜବରଦସ୍ତି ଯାଇକି କାର୍ର ଡୋର୍ ଖୋଲିକି ଭିଣେଇଙ୍କୁ ଘୁଷାରି ଆଣିଲେ, ତା'ପରେ ଏମିତି ପିଟାମରା କରିଛନ୍ତି। ଏଇଟା ହେଉଛି ଆମ ଘର ସାମ୍ନାରେ ଥିବା ହେଉଛି ଭଡ଼ା ଲୋକମାନଙ୍କର କହିବା ଦୃଷ୍ଟିରୁ, ତାପରେ ଆମେ ଆସିକି ସାଙ୍ଗେ ସାଙ୍ଗେ ଆସିଲା ବେଳକୁ ଭିଣେଇଙ୍କ ଛାତିରେ ମୁଣ୍ଡରେ ସବୁ ପ୍ରବଳ ଆଘାତ ଦେଇଛନ୍ତି, ଯାହାଫଳରେ କି ମୋ ଭିଣେଇଙ୍କର ଚେତା ହିଁ ନଥିଲା। ସେଠୁ ଆମେ କ'ଣ କରିବା, କିଛି ନ ଉପାୟ ପାଇକି ଭିଣେଇଙ୍କୁ ଆମ ନିଜ କାର୍ରେ ଆଣିକି ଉଦଳା ହସ୍ପିଟାଲ ଆସିଲୁ, ଆଉ ସେହି ସମୟରେ ସେ 3 ବଦମାସ ଖସିକି ପଳେଇଲେ। ସେମାନେ କେଉଁଟାରେ ଆସିଥିଲେ? ସେମାନେ ଗୋଟେ 2 ବାଇକ୍ର ଆସିଥିଲେ, ଗୋଟେ ହେଲା ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପ୍ଲସ୍, ଆଉ ଗୋଟେ ଆଜ୍ଞା ମୁଁ ଦେଖିନାହିଁ କହିପାରିବିନି, କିନ୍ତୁ ସେ 3 ଖସିକି ପଳେଇଲେ, ଆଉ ମୁଁ ଏତେ ଲକ୍ଷ୍ୟ କରିପାରିଲିନି। 4 ଆଜ୍ଞା ଥିଲେ ବୋଧେ, ଆଉ ଜଣେ କି କେବଳ ଗାଡ଼ି ସାଇଡ୍ କରିବାକୁ ନେଇକି ଆଜ୍ଞା ପୁରା ଗାଡ଼ି ସାଇଡ୍ ନେଇକି କରିବାକୁ ଘଟଣା। କାଲି ଯୋଉ ଅଘଟଣ ଘଟିଛି କ'ଣ କହିବେ? ତ କ'ଣ କହିବି, ସନ୍ଧ୍ୟା 5 ଘରୁ ବାହାରିଲେ କହିଲେ ମେଡିସିନ ନେଇକି ଯାଉଛି, ସାଢ଼େ 10 ବେଳକୁ ଫୋନ୍ ଆସିଲା ଜଣେ ଲେଡିସ୍, ତାଙ୍କ ମୋବାଇଲରେ ଫୋନ୍ କରି କହିଲେ ତାଙ୍କ ସେନ୍ସ ନାହିଁ, ହାର୍ଟ ଚାଲୁନି, ବ୍ରେନ୍ କାମ କରୁନି, ଅକ୍ସିଜେନ୍ ଲଗେଇକି ହସ୍ପିଟାଲରେ ଅଛନ୍ତି, ଉତ୍ତରା ହସ୍ପିଟାଲରେ ଅଛନ୍ତି, ତାଙ୍କୁ ସମସ୍ତେ ମିଶିକି ମାରି ଦେଇଛନ୍ତି। ଏଠି ଶୁଣିବାକୁ ପାଇଲେ ଯାହା ଘରେ ସେ ମେଡିସିନ ନେଇକି ଯାଇଥିଲେ ତାଙ୍କରି ଘରେ ସେ ମରିଛନ୍ତି, ମଧ୍ୟ ସନ୍ଦେହ ତାଙ୍କରି ଘରେ ଲୋକ ମାରିଛନ୍ତି। ସେପଟେ ଘଟଣାସ୍ଥଳରୁ ଅଭିଯୁକ୍ତମାନେ ଫେରାର ହୋଇଯାଇଥିବା ବେଳେ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ରଞ୍ଜିତଙ୍କୁ ଉଦଳା ଡାକ୍ତରଖାନା ନେଇଥିଲେ, ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି। ଏନେଇ କପ୍ତିପଦା ଥାନାରେ ଅଭିଯୋଗ ହେଲା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା, ଫଳରେ 2 କାବୁ କରିବା ସହିତ ମଧ୍ୟରାତ୍ରିରେ ଅନ୍ୟ ଜଣଙ୍କୁ ମଧ୍ୟ କାବୁ କରିଛି। ତେବେ ଅଭିଯୁକ୍ତମାନେ ହେଲେ ଆମ୍ବପିଛୁଳା ଅଞ୍ଚଳର ଲମ୍ବେଧର ବେହେରା, ଭାଗିରଥୀ ବେହେରା ଓ ଭାଲିଆଡି ଅଞ୍ଚଳର ରବୀନ୍ଦ୍ର ଆରୁଖ। ଏହି ଘଟଣାରେ ଅଧିକ ତଦନ୍ତ କଲାପରେ କେଉଁ କାରଣରୁ ହତ୍ୟାକାଣ୍ଡ ହୋଇଛି ସ୍ପଷ୍ଟ ହେବ ବୋଲି କପ୍ତିପଦା ପୋଲିସ ପକ୍ଷରୁ ସୂଚନା ମିଳିଛି। ମୟୂରଭଞ୍ଜରୁ ଯଶମନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।